ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଏ ପଲିଟିକ୍ ଚ୍ୟାନେଲକୁ। ଆସନ୍ତୁ ଜାଣିବା, ଆପଣଙ୍କ ଫାର୍ମରେ କୁକୁଡ଼ା ପୋକ ବା କୁକୁଡ଼ା ଉକୁଣି ହେଉଥିଲେ ଏହା କେମିତି ଭଲ କରାଯିବ ଓ କେଉଁ ମେଡ଼ିସିନ୍ ଦ୍ୱାରା ଏହାକୁ ଭଲ କରାଯାଏ। ସାଧାରଣତଃ କୁକୁଡ଼ା ଉକୁଣି ବା କୁକୁଡ଼ା ପୋକ ଯେତେବେଳେ କୁକୁଡ଼ା ଅଣ୍ଡା ଜଗେ ବା ଉଷୁମେଇ ଥାଏ, ସେଇ ଟାଇମ୍ରେ ହୋଇଥାନ୍ତି, କାରଣ ସେମାନେ ଗୋଟେ ସ୍ଥାନରେ ବସିକି ରହିବା ଦ୍ୱାରା କୁକୁଡ଼ା ପୋକ ସୃଷ୍ଟି ହୋଇଥାନ୍ତି, ଯାହାଦ୍ୱାରା କି ଆମର ଛୋଟ ଚିଆଁ ଯେତେବେଳେ ଫୁଟିଥାନ୍ତି ତାହାଙ୍କୁ ମଧ୍ୟ ସେମାନେ କ୍ଷତି ପହଞ୍ଚାନ୍ତି। ଛୋଟ ଛୁଆଙ୍କ ଦେହରୁ ରକ୍ତ ପିଇ ତାଙ୍କର ଗ୍ରୋଥ୍ ସ୍ଲୋ କରିଥାନ୍ତି ଓ ମୋର୍ଟାଲିଟି ମଧ୍ୟ ହୋଇଥାଏ, ଦ୍ୱାରା କି ଆମ ଚାଷୀ ଭାଇମାନଙ୍କର କ୍ଷତି ହୋଇଥାଏ। ଯେତେବେଳେ ଆପଣଙ୍କର କୁକୁଡ଼ା ଅଣ୍ଡା ଜଗୁଛି, ଅଣ୍ଡା ଉଷୁମଉଛି, ସେହି ସମୟରେ ଆପଣ ଯେଉଁ ସ୍ଥାନରେ ସେ ଅଣ୍ଡା ଉଷୁମଉଛି ସେ ସ୍ଥାନକୁ ସଫାସୁତୁରା ରଖିବା ଉଚିତ ଏବଂ ପ୍ରତି 15 ଦିନରେ ଥରେ କ୍ଲିନର୍, ଭେଟନାରୀ ସପ୍ରେ ଆପଣଙ୍କୁ ମିଳିଯିବ, କ୍ଲିନର୍ ଆଣିକି ସ୍ପ୍ରେ କରିବା ଉଚିତ, ଯାହାଦ୍ୱାରା କି ଆପଣଙ୍କର କୁକୁଡ଼ା ପୋକ ଏତେଟା ହୋଇନଥାଏ। ଯଦି ଆପଣଙ୍କ ଫାର୍ମରେ ଅଲରେଡ଼ି କୁକୁଡ଼ା ଉକୁଣି ବା କୁକୁଡ଼ା ପୋକ ହୋଇସାରିଛନ୍ତି, ତେବେ କ୍ଲିନର୍ ନାମକ ଏକ, ଦେଖନ୍ତୁ ସ୍କ୍ରିନ୍ ଉପରେ ଆପଣଙ୍କୁ ଦେଖା ଦିଆଯାଇଥିବ ଫଟୋ, ଏହି କ୍ଲିନର୍ କିମ୍ବା ଯେକୌଣସି ଭେଟନାରୀ ସପ୍ରେ ଯାଇକି କୁହନ୍ତୁ କି ମୋର କୁକୁଡ଼ାକୁ ଉକୁଣି ହୋଇଛି, ସେ ଆପଣଙ୍କୁ ଏକ ପ୍ରକାର ଲିକ୍ୱିଡ଼ ଦେଇଦେବେ, ଯେଉଁ ଲିକ୍ୱିଡ଼ଟା ଆପଣ ଆଣିକି ଆପଣ କୁକୁଡ଼ା ଘରେ ସ୍ପ୍ରେ କରିପାରିବେ। ଦେଖନ୍ତୁ, ଯେପରି ଭିଡ଼ିଓରେ ମୁଁ କୁକୁଡ଼ା ଘରେ କିମ୍ବା କୁକୁଡ଼ାମାନଙ୍କୁ ସ୍ପ୍ରେ କରୁଛି, ସେହିପରି ଆପଣମାନେ ବି କରିପାରିବେ। ଏହି ଲିକ୍ୱିଡ଼ରେ ବହୁତ କମ୍ ପରିମାଣରେ ବିଷ ଥିବାରୁ ଏହା ଆମ କୁକୁଡ଼ାମାନଙ୍କୁ କିଛି କ୍ଷତି ପହଞ୍ଚାଇ ନଥାଏ। ଏହି ମେଡ଼ିସିନଟି ଆପଣଙ୍କୁ 1 ଲିଟର ପାଣିରେ 1.5 ଏମ୍ ଏଲ୍ ମିଶାଇ ସ୍ପ୍ରେ କରିବାକୁ ପଡ଼ିବ। ଯଦି ଅନ୍ୟ କିଛି ମେଡ଼ିସିନ ଆଣନ୍ତି, ତେବେ ଆପଣ ଯେଉଁ ଭେଟନାରୀ ସପ୍ରୁ ଆଣିଥିବେ ମେଡ଼ିସିନ, ସେଠିକାର ଦୋକାନୀ ଆପଣଙ୍କୁ ବତାଇ ଦେବେ 1 ଲିଟର ପାଣିରେ କେତେ ଲିକ୍ୱିଡ଼ ମିଶାଇକି ମାରିବାକୁ ପଡ଼ିବ। ଆଶା କରୁଛି ଏହି ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଭଲ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଏହିଭଳି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ଏ ପୋଲଟ୍ରି ଫାର୍ମକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।